ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍ ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଅଭିନବ ଉପାୟରେ ପ୍ରତିଭା ଜଣାଇଲେ ମଧ୍ୟପ୍ରଦେଶର ଜଣେ ଶିକ୍ଷୟିତ୍ରୀ। ମୁଣ୍ଡରୁ ସବୁ ଚୁଟି କାଟି ଲଣ୍ଡା ହୋଇ ସେ ଏକ ଭିନ୍ନ ଭାବରେ ପ୍ରତିଭା ଜଣାଇଛନ୍ତି। ଭୋପାଳରେ ବିଗତ 72 ଦିନ ହେବ ନିଜର ଦାବି ଉପସ୍ଥାପନା କରି ଧାରଣାରେ ବସିଥିବା ଅତିଥି ଶିକ୍ଷକଙ୍କ ପାଇଁ ବୁଧବାର ଦିନ ଅତ୍ୟନ୍ତ ଭାବୁକ ରହିଛି। ବୁଧବାର ଅପରାହ୍ନରେ ଧାରଣାଗତ ଜଣେ ମହିଳା ଅତିଥି ଶିକ୍ଷୟିତ୍ରୀ ନିଜର କେଶ କାଟି ଦେଇଛନ୍ତି। ସେ ଲଣ୍ଡା ହୋଇ ନିଜର କେଶକୁ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀଙ୍କୁ ପଠାଇବେ ବୋଲି ଗଣମାଧ୍ୟମକୁ ମଧ୍ୟ କହିଛନ୍ତି। ଲଣ୍ଡା ହୋଇଥିବା ମହିଳା ଅତିଥି ଶିକ୍ଷୟିତ୍ରୀ ହେଲେ ଡାକ୍ତର ଶାହିନ ଖାନ। ଲଣ୍ଡା ହେବା ପରେ ଜାତୀୟ ଗଣମାଧ୍ୟମକୁ ଶିକ୍ଷୟିତ୍ରୀ ଶ୍ରୀମତୀ ଖାନ କହିଛନ୍ତି, ନିର୍ବାଚନ ପରେ ଅତିଥି ଶିକ୍ଷକମାନଙ୍କୁ କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା ଯେ ସରକାର ଗଢ଼ିବା ପରେ ସେମାନଙ୍କର ଦାବି ପୂରଣ କରାଯିବ। ଆମେ ବର୍ଷ ତମାମ ଅପେକ୍ଷା କରିଛୁ, ଏହାପରେ ଯେତେବେଳେ ଆମେ ଆନ୍ଦୋଳନ କରିଛୁ ଏବେ ସରକାର ନୋଟିସ୍ ଜାରି କରିଛନ୍ତି। ଏଠାରେ ଆମେ 2 ହେବ ଆନ୍ଦୋଳନରେ ବସିଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। ଆମେ ପିଲାଙ୍କୁ ପାଠ ପଢ଼ାଇ ସେମାନଙ୍କ ଭବିଷ୍ୟତ ନିର୍ମାଣ କରୁଛୁ, କିନ୍ତୁ ବର୍ତ୍ତମାନ ଆମମାନଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି ବୋଲି ଶ୍ରୀମତୀ ଖାନ କହିଛନ୍ତି। ତେଣୁ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଆମେ ଧାରଣାରୁ ଉଠିବୁ ନାହିଁ। ଅତିଥି ଶିକ୍ଷକ ନିୟମିତକରଣ ସଂଘର୍ଷ ମୋର୍ଚ୍ଚାର ସଭାପତି ଦେବରାଜ ସିଂ କହିଛନ୍ତି, ସରକାରଙ୍କ ପ୍ରତିଶ୍ରୁତିରେ ଅତିଷ୍ଠ ହୋଇ ଶିକ୍ଷୟିତ୍ରୀ ଜଣକ ଲଣ୍ଡା ହୋଇଛନ୍ତି। ଆମେ ତାଙ୍କର କେଶକୁ ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇବୁ, ଏହାଦ୍ୱାରା ରାହୁଲ ଜାଣିବାକୁ ପାଇବେ କି ସେ ଦେଇଥିବା ପ୍ରତିଶ୍ରୁତି ରାଜ୍ୟରେ ପାଳନ ହୋଇନାହିଁ। ବ୍ୟୁରୋ ରିପୋର୍ଟ, କୋଣାର୍କ ଟିଭି।